କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅନ୍ତର୍ଗତ ନଦୀନାଳରେ କୁମ୍ଭୀର ଉପଦ୍ରବ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ନଦୀକୂଳିଆ ଗାଁଗୁଡ଼ିକର ଲୋକମାନେ ନଦୀରେ ବ୍ୟବହାର କରିବା ପାଇଁ ବନ ବିଭାଗ ପକ୍ଷରୁ ଗାଧୁଆ ତୁଠରେ ସୁରକ୍ଷା ବାଡ଼ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଥିବା ଅଭିଯୋଗ ହୋଇଆସିଥିଲା। ଏହାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ କୁମ୍ଭୀର ଆକ୍ରମଣରେ ନଦୀକୂଳିଆ ଗାଁଗୁଡ଼ିକର ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ମୁଖ୍ୟ ବନ ସଂରକ୍ଷକ ଓଡ଼ିଶାର ଏସ୍କେ ପୋପୁଲି ଶ୍ରୀରାମପୁର ଓ ନଗଡ଼ ଗାଁ ନିକଟରେ ଗାଧୁଆ ତୁଠର ସୁରକ୍ଷା ବାଡ଼କୁ ବୁଲି ଦେଖିଥିଲେ। ଏଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବନାଞ୍ଚଳ ଅଧିକାରୀ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜ୍ଞା କହିଲେ ପେଣ୍ଠପାଳର ପଞ୍ଚାୟତ ଭିତରେ ଯେଉଁ ନଦୀ ଅଛି, ଗୋଟେ ଟୋଟାଲି ମୁଁ ନଦୀ ଅଛି, କେତୋଟି ତୁଠ କରାଯାଇଛି ଏବଂ କେବେଟି ଆଉ ତୁଠ ଅଛି? ପେଣ୍ଠପାଳ ପଞ୍ଚାୟତରେ ପ୍ରାୟ 7ଟି ଗାଁ ଅଛନ୍ତି, କିନ୍ତୁ ପେଣ୍ଠପାଳ ଚାରି ପାଖରେ ନାଳ ଏବଂ ନଈ ଚାଲିଅଛି। ବର୍ତ୍ତମାନ ବ୍ରାହ୍ମଣୀ ନଈ ହେଉଛି ତା'ର ମେନ୍ ନଦୀ, ଆଉ ତା'ର ଉତ୍ତର ପଟକୁ ଗୋଟେ କାଣୀ ନଈ ନାଳଟିଏ ଅଛି, ଯିଏକି ଚିରସ୍ରୋତା ପାଣି ସବୁବେଳେ ସେଠି ଯାଏ। ବର୍ତ୍ତମାନ କିମିରର ପ୍ରାଦୁର୍ଭାବ ଜୋର, ଯେଉଁଟାକି ଅନ୍ତତଃ ଏ ମାସକ ଭିତରେ ବୋଧେ ଆମ ଏ ଅଞ୍ଚଳରୁ ପ୍ରାୟ 10ରୁ 15 ଲୋକଙ୍କୁ ଖାଇସାରିଲାଣି। ଏ ବିଗତ ଗୋଟେ ଦିନରେ ଗୋଟେ ନୃଶଂସ ରକମ ହିସାବରେ କିମିର ବାଲେଇକି ଖାଉଛି, ଶହ ଶହ ଲୋକ ଦେଖୁଛନ୍ତି। ଆ ପାଇଁ କିଛି ବ୍ୟବସ୍ଥା କରାଯାଉ ନାହିଁ। ବର୍ତ୍ତମାନ ସେଇ କୁମ୍ଭୀରକୁ ଆଖି ଆଗରେ ରଖି ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସବୁ ଜାଗାରେ ତୁଠ ତିଆରି ହେବ, ସ୍ୱତନ୍ତ୍ର ଭାବରେ ବାଡ଼ ବସିବ, ଏ ବାବଦରେ ଆପଣ କେତେ ସଚେତନ? ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପ୍ରସ୍ତାବ। ବର୍ତ୍ତମାନ ପେଣ୍ଠପାଳ ପଞ୍ଚାୟତରେ ନାହାଡ଼ିଆ ପାଖରେ ଗୋଟିଏ ମାର୍କେଟ କରିବା କଥା ଏବଂ କୁଳସାହି ପାଖରେ ଗୋଟିଏ କରିବା କଥା, ତାପରେ ଦ୍ୱିତୀୟତଃ ଯେଉଁ ତଳ ପାଖ ରହିଲା କୃଷ୍ଣଦଶପୁର ଏବଂ କୋଳଥିଆ, ସେଠି ସେପଟରେ ଯୋଡ଼ିଏ କରିବା କଥା। ଇଏ ଆକୁ କଲେ କିଛି ଟିକେ କଣ୍ଟ୍ରୋଲ ହୁଅନ୍ତା, କିନ୍ତୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଇଟା ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତ, ରିପୋର୍ଟ ସକାଳ ଖବର।